ଖରାଦିନ ଆରମ୍ଭରୁ ସାରା ରାଜ୍ୟରେ ଜଳ କଷ୍ଟ। ପିଇବା ପାଣି ପାଇଁ ରାଜ୍ୟବାସୀ ହେଉଛନ୍ତି ହନ୍ତସନ୍ତ। କେଉଁଠି ଝରଣା ପାଣିରେ ମେଣ୍ଟୁଛି ଲୋକଙ୍କ ଶ୍ୱାସ, ତ ଆଉ କେଉଁଠି ଦୂଷିତ ପାଣି ଯୋଗୁଁ ବ୍ୟାପୁଛି ଝାଡ଼ାବାନ୍ତି। 24 ବର୍ଷର ସରକାରର ବିଫଳତା ଓ ଅପାରଗତାର ପ୍ରମାଣ। ଉପକୂଳରୁ ଉପାନ୍ତ, ଗାଁରୁ ସହର, ସବୁଠି ପାଣି ପାଇଁ ହାହାକାର। ଖୁଲୁଛି ବିକାଶ ନାଁରେ ବିଜେଡି ସରକାରର ମିଛ ପ୍ରଚାରର ଗୁମର। ଡହଡହ ଖରାରେ ଗରା ବାଲ୍ଟି ଧରି ମହିଳାଙ୍କ ଏ ଜଳଯାତ୍ରା ଦର୍ଶାଉଛି ରାଜ୍ୟବାସୀଙ୍କ ଦୁର୍ଦ୍ଦଶା ଓ ଅସହାୟତା। ଏଥିସହ ଏ ଦୃଶ୍ୟ ଖୋଲୁଛି ରାଜ୍ୟରେ 24 ବର୍ଷ ଧରି କ୍ଷମତାସୀନ ବିଜେଡି ସରକାରର ବିଫଳତା ଓ ଅପାରଗତା। ନବରଙ୍ଗପୁର ପାତ୍ରପୁଟ ପଞ୍ଚାୟତ ଝରଣଗୁଡ଼ା ଗାଁର ମହିଳାଙ୍କ ଜୀବନର ଇଏ ନୀତିଦିନିଆ ସଂଘର୍ଷ। ପିଇବା ପାଣି ମୁନ୍ଦେ ପାଇଁ ଦଶନ୍ଧି ଦଶନ୍ଧି ଧରି ଏମିତି ହଇରାଣ ହେଉଛନ୍ତି ଝରଣଗୁଡ଼ା ଗାଁ ଲୋକେ। ପାହାଡ଼ରୁ ଝେରି ଆସୁଥିବା ଏ ପାଣିକୁ ପିଇବାକୁ ବାଧ୍ୟ। ଦେଖନ୍ତୁ ଏ ପାଣିର ଅବସ୍ଥା। ସବୁ ସୁବିଧା କରିଲେ ବୋଲେ ଭୋଟ ଦେବୁ, ନାଇଁ ହେଲେ ନାଇଁ ଦେଉ। ଆର ଆମର କାଇଟା ଯେ ଆଦେ ଶିଶୁ ରାସ୍ତା ବୋଲି ଦେଲା, ରାସ୍ତା ମିଶା ଖରାପ ହେଲା, ବେ ଆଟେକ ଡେଙ୍ଗ ଡେଙ୍ଗ ଘାସ ଉଠିଲା। ଆର ଏ ପିଚୁ ରୋଡ଼ ବୋଲି ଦେଲା, ଇହାଦେ କାଇସେ ସବୁ ପୋହନା ମନ ବାହାରିଲା, ବେ ଘାସ ମନ ବାହାରିଲା ଅଛେ, ଗାଡ଼ି ନାଇଁ ଯାଏ, ଫାଡ଼ି ନାଇଁ ଯାଏ, କିଛି ନାଇଁ। ଜ୍ୱର ମୁଣ୍ଡ ହେଇଛେ ବୋଲି ମେଡ଼ିକାଲ ଯିବୁଛେ, ମେଡ଼ିକାଲ ମେଡ଼ିସିନ କାହୁ କହୁ ବୋଲେ ତ ହେଲୁ, ନାଇଁ ହେଲେ ତ ନାଇଁ। ଆରେ ଆମର ଜାଲ ଫୁଟିଲା ଭିତରେ ଅଲପ ଆମର ବେମାର ବାଟ ଅଲପ ଚାଡ଼ିଛି, କେନ୍ତା ଆମେ ଜାଣି ନାଇଁ ପାର୍ବାର। ଏଇଟା କମନ ଭିତର ଲୋକ ବୋଲି କରି ଆର ଏମିତି ଟାଉନ ଲୋକ ହେଲେ ତ ଭାତ ଖାଇକି ବେମାର ହେଇଛେ, ସେମାନେ ମେଡ଼ିସିନ କାଲି କାମ ନାଇଁ ଦିଏ। ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀଙ୍କ ଘରଠାରୁ ମାତ୍ର 5 କିଲୋମିଟର ଦୂରରେ ରହିଛି ଏ ଗାଁ। ଲୋକଙ୍କ କହିବା ଅନୁସାରେ ଗାଁରେ ଦିନେ ବି ବିଧାୟକଙ୍କ ପାଦ ପଡ଼େ ନାହିଁ। ଅନ୍ୟପଟେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ବହୁବାର ଗାଁ ଲୋକେ ଅନୁରୋଧ କରିଛନ୍ତି, କିନ୍ତୁ କିଛି ଲାଭ ହୋଇନାହିଁ। କୁହନ୍ତି ବାବୁ ଯେ ବୈଚେ ନାଇଁ ଦେବୁ ଦେବୁ ବୋଲି ବୈଚେ, ବଟ ସାରିଲେ ନାଇଁ ନି କେନେ କେନେ ଯାଇଛେ, ଆଜି ଗୁଡ଼ି ମିଶା ସଇଲା। ଆରେ ଇତି ଆଇବା କପଲେନ କି କାଇଟା ମିଶା ନାଇଁ ଆଇଛେ, କେନେ କେନେ ନେଇଛେ, ହେଲେ ଡୁଲୁଗୁଡ଼ା ବାଟେ ନେବାଇଛେ, ଖନ୍ତି ନେବାଇଛେ, ଇଟା ଜରନଗୁଡ଼ାଟା ବୋଲିକରି ନେବାଇଛେ। କାଇ କରବୁ, ସୁବିଧା କରିଲେ ଏକା ଭୋଟ ଦେବୁ, ନହେଲେ ନାଇଁ ବୋଲବୁ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆଜି ବି ଗାଁକୁ ପାଣି ପହଞ୍ଚୁ ନାହିଁ, ତାଠୁ ଅତି ଦୁର୍ଭାଗ୍ୟର କଥା। ଯେଉଁ ପଞ୍ଚାୟତରେ ଦୀର୍ଘ 9-9 ଥର MP ଆଉ ବର୍ତ୍ତମାନର BJD ବିଧାୟକ, ତାଙ୍କ ପଞ୍ଚାୟତର ଝରଣଗୁଡ଼ାରେ ବର୍ତ୍ତମାନ ମଧ୍ୟ ସେମାନେ ଯେଉଁ ପାଣିକୁ ଗାଈଗୋରୁ ପିଇବା ପାଇଁ ମଧ୍ୟ ଲାଇକ୍ ନାହିଁ, ସେହି ପାଣିକୁ ମଣିଷ ପିଉଛନ୍ତି ସେଠି। ନବରଙ୍ଗପୁରରୁ ଯିବା ମୟୂରଭଞ୍ଜ, ଏଠି ବି ପ୍ରାୟ ସମାନ ଅବସ୍ଥା। ଏଠି ବି ପାଣି ପାଇଁ ଲୋକଙ୍କ ଦୁର୍ଦ୍ଦଶା। ଗରା ମାଠିଆ ବାଲ୍ଟି ଧରି ନଳକୂଅ ପାଖରେ ଧାଡ଼ି ଲଗାଇବାକୁ ପଡ଼େ, ଆଉ ଦୀର୍ଘ ସମୟ ଅପେକ୍ଷା କରିବା ପରେ ଯେଉଁ ପାଣି ମିଳେ ତାର ଅବସ୍ଥା ବି ଦେଖନ୍ତୁ। ଆଉ କିଛି ଉପାୟ ନାହିଁ, ଏହି ନଳକୂଅରୁ ବାହାରୁଥିବା ଏମିତି ପାଣି ପିଇବାକୁ ବାଧ୍ୟ ଗାଁ ଲୋକେ। ଏ ଚିତ୍ର ହେଉଛି ମୟୂରଭଞ୍ଜ ବଡ଼ସାହି ବ୍ଲକ ଉଠାଣି ନୂଆଗାଁ ପଞ୍ଚାୟତ ଫଟା କୁସୁମ ଗାଁର। ଆମର ଏଇଠି କିଛି ସୁବିଧା ନାହିଁ, ରାସ୍ତା ସୁବିଧା ନାହିଁ, ପାଣି ସୁବିଧା ନାହିଁ। ଜଣେ ଯଦି ପେସେଣ୍ଟ ହସ୍ପିଟାଲ ଯିବାକୁ ଚାହିଁବ, ସେ ରାସ୍ତା ଏମିତି ଖରାପ, ଆମ୍ବୁଲାନ୍ସ ବି ଆସିବନି। ଇଲେକ୍ସନ୍ ଆସିଲେ ମନ୍ତ୍ରୀ ନେତା ଆସି କହିବେ ନା ରାସ୍ତା କରିଦେବା, ପାଣି କରିଦେବା, ଆମ କରିଦେବା, ସମ କର, କିନ୍ତୁ କିଛି ନାହିଁ, ଖାଲି ମିଛ ପ୍ରତିଶ୍ରୁତି ଦେଉଛନ୍ତି। ଭୋଟ ସରିଗଲା, ସେଇ ଯେମିତି ରାସ୍ତାକୁ ସେଇ ପାଣିକୁ ସେଇ ଅସୁବିଧା। ଆମର ପାଣିର ସୁବିଧା ନାହିଁ ଆମ ଗାଁରେ। ଆମ ଯେତେବେଳେ ବୋହୁ ହେଇକି ଆସିଲେ ତା'ପରଠୁ ତ ଟ୍ୟୁବୱେଲ୍, ସେଇ ଗୋଟେ ଟ୍ୟୁବୱେଲ୍ ହିଁ କରିଛନ୍ତି, ଗୋଟେ ତ ସ୍କୁଲ ଟ୍ୟୁବୱେଲ୍, ଆଉ ସେ ଗୋଟେ ଟ୍ୟୁବୱେଲ୍ ଖରାପ, ମାନେ ଏମିତି ଖରାପ ଯେ ଲୋକ ପିଇବା ପାଣି ବି ପାଉନାହାନ୍ତି। ସେ ଆମ ନଦୀ ପାଣି, ନଦୀ ପାଣି ପିଇଲା ବେଳକୁ ଝାଡ଼ା ବାନ୍ତି ଜ୍ୱର ସବୁ ହେଉଛି, ଯାହାପରେ ଆମେ ସବୁ ମେଡ଼ିକାଲ ଯାଉଛୁ। ମେଡ଼ିକାଲ ଗଲା ବେଳକୁ ବି ପୁଣି ଆମ ରାସ୍ତା ବି ନାହିଁ, ମେଡ଼ିକାଲ ବି ଯିବା ପାଇଁ ଆମକୁ ବଡ଼ ଅସୁବିଧା। ଲୋକେ ଏମିତି ପାଣି ପିଉଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ପ୍ରଚାର ଦେଖନ୍ତୁ। ଗାଁରେ ବସୁଧା ଯୋଜନା କାର୍ଯ୍ୟକାରୀ କରାଯାଇଥିବା, ହୁଡ଼ିଂ ଲଗାଯାଇଥିବା ବେଳେ ଏ ବଡ଼ ବଡ଼ ୱାଲ୍ ପେଣ୍ଟିଂ ବି କରାଯାଇଛି। କୋଟି କୋଟି ଟଙ୍କାର ପ୍ରକଳ୍ପ ହୋଇଥିବା ପ୍ରଚାର କରାଯାଉଛି, କିନ୍ତୁ ବିଶୁଦ୍ଧ ପାନୀୟ ଜଳ କେମିତି ତାହା କେବେ ବି ଦେଖିନାହାନ୍ତି ଏ ଗାଁ ଲୋକେ। 200ରୁ ଅଧିକ ଲୋକ ରହୁଥିବା ଏ ଗାଁରେ ଅଛି 3ଟି ସରକାରୀ ନଳକୂପ, ଗୋଟିଏ ଅଚଳ ହୋଇପଡ଼ିଛି। ଗୋଟିଏରୁ 10 ଜଣ ପାଣି ନେବା ପରେ ଆଉ ପାଣି ବାହାରେ ନାହିଁ, ଆଉ ଗୋଟିଏରୁ ବାହାରୁଛି ଏମିତି ଗୋଳିଆ ପାଣି। ପାଣି, ସ୍କୁଲ, ରାସ୍ତା କିଛି ଆମର ସୁବିଧା ନାହିଁ, ସବୁ ଅସୁବିଧାରେ ରହିଛୁ। ଆଗରୁ ନଦୀରୁ ପାଣି ଖାଉଥିଲେ, ଏଇ 2ଟା ଟ୍ୟୁବୱେଲ୍, 2ଟା ଟ୍ୟୁବୱେଲ୍ରୁ ଗୋଟେ ଟ୍ୟୁବୱେଲ୍ ହେଉଛୁ ଗାଁର, ଆଉ ଗୋଟେ ଟ୍ୟୁବୱେଲ୍ ହେଉଛି ସ୍କୁଲର। ସ୍କୁଲ ବନ୍ଦ ହେଇଛି ବୋଲିକି ସେଥିରୁ ଆମେ ଚଳୁଛୁ।
आउ जदि स्कूल हम से स्कूल दीदी किस आमको पा पीवाई देवे ना रास्ता पाई गोटे पेसेंट नहीं कि जापर आम गाँव में सेमती किसी सुविधा ना तेणु पापाई भी बहुत अभाव लोक मैंने पा नहीं आसला सब गुड़िया पा ही नौकर यदि सरकार आमको जोगे दौर आम जो ये पा नहीं कि आम देह असुस्थ होने आम मेडिकल जावाई भी आम रास्ता भी बहुत खराब बर्षा दिन एमती अवस्था होलवापी भी आम असुविधा होने आम मेडिकल गले भी आंबुलांस आम गाँव को पशि पार गत किद भितर राउरकेला सुंदरगढ़ हीराकूद और संबलपुर भाई सहर से शह शह लोक दूषित पानी जल पी डायरी आक्रांत होती उपात उपकूल गाँव रूर राज्य सारा पापाई हाहाकार प्रश्न है विफलता और पारगता लुचाईवा आते दिन मिछ प्रचार करेंगे बजे सरकार नवरंगपुर सुमित घंट और मयूरभ बड़साई मनोरंजन बेहरा रिपोर्ट अर्गस न्यूज। मोबाइल फोन और सांगसाथी आपण पिलाटीर पाठपढ़ा और कैरियर को प्रभावित करुचि कि आपण से ब्रत कि तेज आज ही आसतु आपण चाहूबा मन लगे संपूर्ण आवासिक स्कूल टीएससी गुरुकुल गोठपाटन भुवनेश्वर।